हाय, ମୁଁ ରଜନୀକାନ୍ତ ବେହେରା, ମୋଟିଭେସନାଲ୍ ସ୍ପିକର, ପର୍ସନାଲ୍ ଡେଭଲପର, ଇନ୍ସପାୟର୍ସ ମାଇଣ୍ଡ ଆଣ୍ଡ କୋଚ୍। ଯଦିଓ ମୋ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଯାହା ନୂଆ ଭିଡ଼ିଓ ପଠାଇବି ଆପଣଙ୍କୁ ଶୀଘ୍ର ମିଳିଯିବ। ଆପଣଙ୍କ ଜୀବନରେ ସନ୍ତାନ ନାହିଁ ବୋଲିକି ଆପଣ କ'ଣ କାନ୍ଦୁଛନ୍ତି କି? ଆପଣ କାନ୍ଦନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଏବଂ ସଫଳତା ଆଡ଼କୁ ଚାହିଁ ରୁହନ୍ତୁ। ଆପଣଙ୍କ ପାଇଁ ଏକ ସଫଳତାର ସହ ଗୋଟେ ସୁନ୍ଦର ବିଷୟଟି ଆପଣଙ୍କୁ ଆଣୁଛି। ଆପଣ ଏ ବିଷୟଠାରୁ ନିଶ୍ଚୟ ସଫଳତା ପାଇପାରିବେ। ଏ ବିଷୟଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସନ୍ତାନ ନାହିଁ ବୋଲିକି ଆପଣ କ'ଣ ଦୁଃଖ ଅନୁଭବ କରୁଛନ୍ତି? ଆପଣଙ୍କୁ ବହୁତ ଲୋକ ବହୁତ କଥା କହୁଛନ୍ତି, ଆପଣ ନିଜେ ଭାଙ୍ଗି ପଡ଼ୁଛନ୍ତି ଯେ ମୋର ଗୋଟେ ଛୋଟ କୁନି ପିଲାଟି ନାହିଁ। ଆପଣ ବହୁତ କାନ୍ଦୁଛନ୍ତି, ଆପଣ ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ ଧୈର୍ଯ୍ୟ ମଧ୍ୟ ଧରିପାରୁନାହାନ୍ତି। ଆପଣ ଏଇ ଦୁଃଖ କାହାଣୀ ବିଷୟରେ ଆପଣ ପୁରା ଦୁଃଖିତ ହେବାକୁ ପଡ଼ିବନି, ଆପଣ ସଫଳତା ନିଶ୍ଚୟ ମିଳିବ। ଏକ ସହରରେ ଗୋଟେ ସ୍ତ୍ରୀ ଲୋକଟି, ଯେଉଁ ସ୍ତ୍ରୀ ଲୋକର ଗୋଟେ ବି ସନ୍ତାନ ଜନ୍ମଗ୍ରହଣ କରିନି, ସେ ବହୁତ କାନ୍ଦୁଥାଏ। ବାହାରକୁ ଯିବା ପାଇଁ ବା ବାହାରକୁ ବୁଲିବା ପାଇଁ କିଛି ଭଲ ଲାଗୁନଥାଏ। ସେ ସ୍ତ୍ରୀ ଲୋକକୁ ମନରେ ବହୁତ ଆଘାତ ଆସେ ଯେ ମୋର ଗୋଟେ ସନ୍ତାନଟି ବି ନାହିଁ। ଲୋକଙ୍କର ସନ୍ତାନ ଅଛି, ପାଳି ପୋଷୁଛନ୍ତି, ବହୁତ ଖୁସିରେ ମଜାମସ୍ତି କରନ୍ତି, ତ ମୋର କପାଳ କ'ଣ ଗୋଟେ ସନ୍ତାନଟି ବି ନାହିଁ। ମୁଁ ବହୁତ କେତେ କଷ୍ଟରେ କାନ୍ଦୁଛି, ଭଗବାନ ମୋର କ'ଣ ଡାକ ଶୁଣୁନାହାନ୍ତି? ଏମିତି ବାରମ୍ବାର ମନରେ ଉଙ୍କି ଉଠିଥାଏ ଏହି ଭାବନା ଭିତରେ ଅଚାନକ ଏକ ଦୃଶ୍ୟମାନ ହେଉଛି, ଯାହାକି ଆପଣମାନେ ଚିନ୍ତା କଲେ ନିଶ୍ଚିତ ଆପଣଙ୍କୁ ଧୈର୍ଯ୍ୟ ଧରି ପାରିବେ ନାହିଁ। ସେ ରାସ୍ତାରେ ଯାଉଥାଏ ସେ ସ୍ତ୍ରୀ ଲୋକଟି ବହୁତ ବାଟ ଗଲା ପରେ ଅଚାନକ ସେ ରାସ୍ତାରେ ଜଣେ ଭିକ ମାଗୁଥିଲା, ଗୋଟେ ଭିକାରୀ ପିଲାଟି, ଯାହାରିକି ସେ ଭିକାରୀ ପିଲାଟିର ବାପା ନାହାନ୍ତି କି ମା ବି ନାହାନ୍ତି। ବାପା ମା ଛେଉଣ୍ଡ ପିଲା, ଯାହାରିକି କେହି ନାହାନ୍ତି, ତାର ଶ୍ରୀ ଠାକୁର ଅଛନ୍ତି, ସେ ଭଗବାନ ଅଛନ୍ତି। ଆପଣ ସେଇ ଭଗବାନ ସେଇ ଭିକାରୀ ପିଲାକୁ ସବୁ ସମୟରେ ଦେଖାଦିଅନ୍ତି। ଆପଣ ଭାବୁଛନ୍ତି ଯେ ମୋର କେହି ନାହାନ୍ତି, ଏଇଟା ଭାବୁଛନ୍ତି ନା ଆପଣ? ତ ଆପଣଙ୍କ ସମସ୍ତେ ଅଛନ୍ତି। କିଏ ନଥିଲେ ଜଣେ ଲୋକ ଅଛି, ଯିଏକି ଭଗବାନ। ସେ ଭିକାରୀ ପିଲାଟି ଭିକ ମାଗୁଥାଏ ସେ ରାସ୍ତା କଡ଼ରେ। ଅଚାନକ ଏ ସ୍ତ୍ରୀଟି ସେଇ ବାଟରେ ଯାଉଛନ୍ତି। ଗଲା ସମୟରେ ସେ ସ୍ତ୍ରୀ ଲୋକଟି ମନରେ ବହୁତ ଉଙ୍କି ଉଠିଥାଏ ଯେ ମୋର ଗୋଟିଏ ବି ସନ୍ତାନ ଉଠିନି, ସନ୍ତାନ ହୋଇପାରିନି। ମୁଁ ବହୁତ କାନ୍ଦୁଛି, ଭଗବାନଙ୍କୁ ମୁଁ ଜଣାଉଛି, କିନ୍ତୁ ଭଗବାନ ମୋର ଡାକ ଶୁଣୁନାହାନ୍ତି। ବାରମ୍ବାର ମନରେ ଉଙ୍କି ଉଠିଥାଏ। ଅଚାନକ ଏକ ଶକ୍ତି ଆସୁଛି, ଯାହାଫଳରେ ସେ ସଫଳତା ନିଶ୍ଚୟ ମିଳେ ବୋଲି ସେ ସ୍ତ୍ରୀର ମନରେ ଭଗବାନ ପ୍ରତି ଭକ୍ତି ଚାରଣା ଆସୁଛି। ସେ ସ୍ତ୍ରୀ ଲୋକଟି ସେ ରାସ୍ତାରେ ଗଲାବେଳେ ସେ ଭିକାରୀ ପିଲାଟାକୁ ଦେଖିଲା। ଅଚାନକ ସେ ସ୍ତ୍ରୀ ଲୋକଟି ସେ ଭିକାରୀ ପାଖ ଯିବା ପୂର୍ବରୁ ଆଖିରେ 2 ଟିପା ଲୁହ ବାହାରି ପଡ଼ିଲା। ଯେତେବେଳେ ସେ ସ୍ତ୍ରୀ ଲୋକଟି ଭିକାରୀକୁ ଦେଖି 2 ଟିପା ଲୁହ ବାହାରି ପଡ଼ିଲା, ସେ ଭିକାରୀ ପିଲାଟି ମଧ୍ୟ ସେ ସ୍ତ୍ରୀ ଲୋକଟାକୁ ଦେଖି 2 ଟିପା ଲୁହ ବାହାରି ପଡ଼ିଲା। ଏଇ ମାତୃ ଏବଂ ବାଳକଟିର ଏହି ସମ୍ପର୍କ ଦେଖିଲେ ଆପଣମାନେ ହୁଏତ କାନ୍ଦି ପକାଉଥିବେ। ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ କାନ୍ଦି ଉଠିଲା
ସେ ସମ୍ପର୍କ ସେ 2 ଟୋପା ଲୁହରେ ସମ୍ପର୍କ ଗଢ଼ି ଉଠିବ। କିଏ ଜାଣେ ନା କାହିଁକି ସମ୍ପର୍କ ଗଢ଼ି ଉଠିଲା। ସେଇ ସ୍ତ୍ରୀ ଲୋକଟି ସେ ଛୋଟ ବାଳକକୁ ନେଇ ଘରକୁ ନେଲା ଏବଂ ତାର ଲାଳନ ପାଳନ କଲା ଏବଂ ସବୁ କାମରେ ସହଯୋଗ କଲା ଏବଂ ସିଏ ତାର ନିଜର ମା ବୋଲିକି ପାଟିରେ ଡାକି ପାରିଲା। କିନ୍ତୁ ଆପଣମାନେ ଏ ଯୁଗ ସମାଜରେ ଯଦି ସନ୍ତାନଟିଏ ନାହିଁ ବୋଲିକି ବହୁତ କାନ୍ଦି ପକାଉଛନ୍ତି, ଆପଣ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସଫଳତା ନିଶ୍ଚୟ ମିଳିବ। ହୁଏତ ଡେରିରେ ମିଳିପାରେ, ହୁଏତ ଶୀଘ୍ର ବି ମିଳିପାରେ। ଆପଣ ବହୁତ ଭାବୁଛନ୍ତି ଏ ଜୀବନରେ ମୁଁ ସନ୍ତାନଟିଏ ନାହିଁ ବୋଲିକି ଆଜି ମୁଁ ଭାଙ୍ଗି ପଡ଼ୁଛି, ସେଇଟା ଆପଣ ଭାବିବାଟା ଭୁଲ। ଆଜି ନହେଲେ କାଲିକି ନିଶ୍ଚୟ ସଫଳତା ମିଳିବ। ନହେଲେ ଅନାଥ ପିଲାଟିକୁ ଆପଣ ପାଳନ୍ତୁ, ସଫଳତା ନିଶ୍ଚୟ ମିଳିବ। କିଏ ଜାଣେ କେଉଁ ଉପାୟରେ ଭଗବାନ ଆପଣଙ୍କୁ ସାହା ହୁଅନ୍ତି, କେଉଁ ଦିଗରେ ଆପଣଙ୍କୁ ଦେଖାଯିବ ଏବଂ କେଉଁ ସମୟରେ ଆପଣଙ୍କୁ ସଫଳତା ମିଳିବ। ଏହି ସମ୍ବାଦ ବା ଏହି ସମାଜଟି ଏମିତି ଏକ ଗଠିତ ଅଛି ଯେ ସନ୍ତାନଟି ନାହିଁ ବୋଲିକି ବହୁତ କାନ୍ଦୁଛନ୍ତି। ଏ ସ୍ତ୍ରୀ ଲୋକମାନେ ଆପଣମାନେ କାନ୍ଦୁଛନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଉଛି ଯେ ଆପଣଙ୍କ ସନ୍ତାନଟି ନାହିଁ ବୋଲିକି। ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଭଗବାନ ନିଶ୍ଚୟ ଡାକ ଶୁଣିବେ। ସେ ସ୍ତ୍ରୀ ଲୋକଟି ବହୁତ ଖୁସି ରହିଲା ଏବଂ ସେ ଛୋଟ ବାଳକଟିର ସେବା ସୁତରା କଲା ଏବଂ ନିଜ ପୁଅ ଭାବି ଯତ୍ନବାନ ସେବା ସୁତରା କରିକି ବହୁତ ଖୁସିରେ ରହିପାରିଲେ। ଆପଣମାନେ ଏହି ଶିକ୍ଷାରୁ ଆପଣ ଶିଖିପାରୁଛନ୍ତି ଯେ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଯେକୌଣସି ପୁଅ ହଉ, ଅନାଥ ପିଲା ହଉ, ତାକୁ ପାଳନ୍ତୁ। ଆପଣ ପୁଅ ନାହିଁ ବୋଲି କେବେ ଚିନ୍ତା କରନ୍ତୁ ନାହିଁ, ଆପଣ ସନ୍ତାନଟି ନାହିଁ ବୋଲି ଆପଣ ଦୁଃଖ କରନ୍ତୁ ନାହିଁ। ସନ୍ତାନ ନହେଲେ ବି ଭଗବାନ କେଉଁ ମାର୍ଗରେ ଆପଣଙ୍କୁ ସନ୍ତାନଟିଏ ଦେବେ, ଆପଣ ଚିନ୍ତା କରନ୍ତୁ ନାହିଁ, ସଫଳତା ନିଶ୍ଚୟ ମିଳିବ। ଏହି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିଥିଲେ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କ ଜୀବନରେ ଆପଣ ସଫଳତା ନିଶ୍ଚୟ ମିଳିବ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।